ଏଥର ଶାଗ ପଖାଳ ପ୍ରସ୍ତୁତ ହେବ ରାଷ୍ଟ୍ରପତି ଭବନ ଖନ୍ଦାଶାଳରେ। ସଜନା ଶାଗ ଖରଡ଼ା ହେବ ରାଷ୍ଟ୍ରପତି ଭବନ ରୋଷେଇ ଘରେ। ଆମ ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଖାଣ୍ଟି ଓଡ଼ିଆ ଆଦିବାସୀ ଘରର ଝିଅ ଓ ବୋହୂ। ପଖାଳ କଂସାକୁ ଭୁଲିବେ କିପରି? ପଖାଳ ଓ ସଜନା ଶାଗ ତାଙ୍କର ମନପସନ୍ଦ ଖାଦ୍ୟ। ଉପରବେଡ଼ା ଗାଁରେ ରହନ୍ତି ଦ୍ରୌପଦୀ ମୁର୍ମୁଙ୍କ ବୋହୂ। ଘରକୁ ଆସିବା ଆଗରୁ ତାଙ୍କ ଶାଶୁ ଫୋନ୍ କରି କୁହନ୍ତି, ପଖାଳ ସହ ସଜନା ଶାଗ ନିଶ୍ଚିତ କରିଥିବୁ, ଘର ବାଡ଼ିରେ ଅଛି ସଜନା ଗଛ, ସଜ ତୋଳା ଶାଗ ଖରଡ଼ା ହୁଏ ଦ୍ରୌପଦୀଙ୍କ ପାଇଁ। ଶାଗ ସହ ପଖାଳ, ଏତିକିରେ ପେଟ ଓ ମନ ସନ୍ତୁଷ୍ଟ ହୋଇଯାଏ ଦ୍ରୌପଦୀଙ୍କର। ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ପୂର୍ଣ୍ଣ ନିରାମିଷାଂଶୀ, ପିଆଜ ରସୁଣ ବି ଛୁଅନ୍ତି ନାହିଁ। 2013ରେ ବଡ଼ ପୁଅର ମୃତ୍ୟୁ ପରେ ନିଜ ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସେ ରାଜଯୋଗର ଶରଣ ନେଇଥିଲେ। ସେବେଠାରୁ ସେ ସମସ୍ତ ପ୍ରକାର ଆମିଷ ଓ ପିଆଜ ରସୁଣ ଖାଇବା ଛାଡ଼ି ଦେଇଛନ୍ତି। ତାଙ୍କ ଖାଇବା ଖୁବ୍ ସାଧାରଣ, କୁହନ୍ତି ଦ୍ରୌପଦୀଙ୍କ ଭାଉଜ ସାକ୍ଷ୍ୟମୁନି। ଘରେ ତିଆରି ଜଳଖିଆ ଖାଆନ୍ତି ଦ୍ରୌପଦୀ, ଜଳଖିଆରେ କିଛି ଡ୍ରାଇ ଫ୍ରୁଟ୍ସ ବି ଖାଆନ୍ତି। ଖରାବେଳେ ଭାତ କିମ୍ବା ରୁଟି ସହ ପରିବା ତରକାରୀ ଓ ଶାଗ ଖାଇବାକୁ ଭଲ ପାଆନ୍ତି। ରାତ୍ରି ଭୋଜନରେ ନିଅନ୍ତି କିଛି ଫଳ ଓ ହଳଦୀ ମିଶା କ୍ଷୀର। ନିଜେ ଖୁବ୍ ଭଲ ରୋଷେଇ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାକ୍ଷ୍ୟମୁନି କୁହନ୍ତି ସେ ରୋଷେଇ ଶିଖିଛନ୍ତି ଦ୍ରୌପଦୀଙ୍କ ଠାରୁ। ରାଇରଙ୍ଗପୁରରେ ନାତୁଣୀ ସୁନିତାଙ୍କ ସହ ଗତ ବର୍ଷ ପ୍ରାୟ ଏକ ମାସ ଏକାଠି ରହୁଥିଲା ବେଳେ ଦ୍ରୌପଦୀ ନିଜେ ରୁଟି ତିଆରି କରୁଥିଲେ। ତାଙ୍କ ସହ ମିଶି ନାତୁଣୀ ସୁନିତା ରାନ୍ଧୁଥିଲେ ତରକାରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।